IMD ର ବଡ଼ ଆକଳନ। ଅଶାନ୍ତ ହେଲା ସମୁଦ୍ର ଆଜି ରାତି 8ଟା ପରେ। ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏହାରି ଭିତରେ ପାଣିପାଗ ବିଭାଗ କରିଛି ବଡ଼ ଆକଳନ। ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ ବାତ୍ୟା ମେନ୍ଥା ଲ୍ୟାଣ୍ଡଫଲ୍ କରିବ। କିଛି ଆନ୍ତର୍ଜାତୀୟ ମଡେଲର ଆକଳନ କହୁଛି ପ୍ରାୟ ରାତି 8ଟା ବେଳେ ସ୍ଥଳଭାଗରେ ଭୟଙ୍କର ରୂପ ନେବ ବାତ୍ୟା ମେନ୍ଥା। କାକିନାଡା ଆଖପାଖରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟାରେ ପବନର ବେଗ ଥିବା ବେଳେ ଗତକାଲି ସାମାନ୍ୟ ପବନରେ ଅନେକ ଗଛ ଭାଙ୍ଗି ଯାଇଥିଲା। ଆକଳନ କରାଯାଉଛି କାକିନାଡା ଓ ଆଖପାଖ ଅଞ୍ଚଳରେ ଅନେକ ଗଛ ଭାଙ୍ଗିଯିବାର ସମ୍ଭାବନା ରହିଛି କୁହାଯାଇଛି। ରାତି 8ଟାରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ 60 କିଲୋମିଟର ଘଣ୍ଟା ପ୍ରତି ଥିବାବେଳେ ପ୍ରବଳ ବର୍ଷା ହେବ। ବାତ୍ୟା ମେନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାର ଉତ୍ତର ଦିଗକୁ ଗତି କରିବ, ଯାହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ବାରିପଦା ଭଳି ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବ। ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେମିତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି ନମସ୍କାର।